ଆଜି ପରା ମୋ ପୁଅର ଜନ୍ମଦିନ। ମୋ ପୁଅକୁ ଆଜି 31 ବର୍ଷ ଚାଲିଥାନ୍ତା, ହେଲେ ମୋ ପୁଅକୁ ଡାକି ନେଇଗଲା ଯମ। ଏମିତି କିଛି କହି ଆଜି ବାହୁନି ବାହୁନି କାନ୍ଦୁଛି ଏଇ ଅଭାଗିନୀ ମାଆଟି। ଆଜି ଚନ୍ଦନକୁ 31 ବର୍ଷ ପୁରି 32 ବର୍ଷ ଚାଲିଥାନ୍ତା। 7 ବର୍ଷ ଧରି ଯେଉଁ ନେତାଙ୍କ ପାଖରେ କାମ କରୁଥିଲା ସେ ଏବେ ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି। ସେ ତାଙ୍କ ପିଏସ୍ ଆଜି ଥାନ୍ତା, କେତେ ଖୁସି ହୋଇଥାନ୍ତା ସେ। ହେ ପ୍ରଭୁ, ମୋ ପୁଅକୁ ଫେରେଇ ଆଣ। ୟୁନିଟ୍ 8 ଡେଲ୍ଟା ଛକ ନିକଟ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚନ୍ଦନ ମହାପାତ୍ରଙ୍କ ମା ସ୍ନିଗ୍ଧା ଏବେ ବାହୁନି ବାହୁନି କାନ୍ଦୁଛନ୍ତି। ଚନ୍ଦନଙ୍କ ଏଭଳି ଅକାଳ ମୃତ୍ୟୁର ମା ସ୍ନିଗ୍ଧାଙ୍କ ସହ ବାପା ଦେବେନ୍ଦ୍ର, ବଡ଼ ଭାଇ ରାଜକୁମାର ସଭି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କ ଘରେ ଖାଇବା ପିଇବା ବନ୍ଦ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାୟକ ଥିବାବେଳେ ତାଙ୍କର ବ୍ୟକ୍ତିଗତ ସହାୟକ ତଥା ପିଏ ଥିଲେ ଚନ୍ଦନ। ଦୀର୍ଘ 7 ବର୍ଷ ଧରି ସେ ତାଙ୍କ ପାଖରେ କାମ କରୁଥିଲେ। ମଙ୍ଗଳବାର ଚନ୍ଦନଙ୍କ ମୃତ୍ୟୁ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ସିଧା କ୍ୟାପିଟାଲ ହସ୍ପିଟାଲ ଧାଇଁଥିଲେ। ଚନ୍ଦନଙ୍କ ମରଶରୀରରେ ମାଲ୍ୟାର୍ପଣ କରିବା ସହ ପରିବାର ଲୋକଙ୍କୁ ଭେଟିଥିଲେ। ସେମାନଙ୍କୁ ସମବେଦନା ଜଣାଇବା ସହ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ଆଶ୍ୱାସନା ଦେଇଥିଲେ। 2.5 ବର୍ଷ ତଳେ ବେବିନା ପ୍ରଧାନଙ୍କୁ ବାହା ହୋଇଥିଲେ ଚନ୍ଦନ। ଏବେ ବେବିନାଙ୍କ ଆଖିରୁ ସୁଖୁନି ଲୁହ। ଗତ ମେ 4 ତାରିଖରେ ଏକମାତ୍ର ପୁଅର ପ୍ରଥମ ଜନ୍ମବାର୍ଷିକୀ ପାଳିଥିଲେ। ଗୁରୁବାର ଚନ୍ଦନଙ୍କ ଜନ୍ମଦିନ ମଧ୍ୟ ଖୁବ୍ ଆଡ଼ମ୍ବର ସହକାରେ ପାଳିବାକୁ ଯୋଜନା କରିଥିଲେ ପରିବାର ଲୋକେ, କିନ୍ତୁ ମଙ୍ଗଳବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଯାଇଛି। ନୂଆପଲ୍ଲୀ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଛି। ଦୁର୍ଘଟଣାସ୍ଥଳରୁ 4 ଗାଡ଼ିକୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।